ओम नमो भगवते वासुदेवाय। आमे ओडिया, आम धर्म सनातन धर्म, आम ठाकुर स्वयं जगतर नाथ जगन्नाथ। आमे सबुठारे ईश्वरଙ୍କ सत्ताକୁ उपलब्धि କରିଥାଉ। ସେଥିପାଇଁ ଆମ ସଂସ୍କୃତିରେ ପ୍ରକୃତି ପୂଜାର ନିୟମ ରହିଛି। ଆମ ଧର୍ମର ଏକ ନାମକରଣ ସଂସ୍କାର ରହିଛି। ସେଥିପାଇଁ ପ୍ରତ୍ୟେକ ପୂର୍ଣ୍ଣିମାର ନାମକରଣ କରାଯାଇଛି। ଭାଦ୍ରବ ମାସର ପୂର୍ଣ୍ଣିମାକୁ ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା କୁହାଯାଏ। ଯଦିଓ ପୂର୍ଣ୍ଣିମାରେ ଚନ୍ଦ୍ର ଦେବତାଙ୍କୁ ପୂଜା କରାଯାଇଥାଏ, କିନ୍ତୁ ଭାଦ୍ରବ ପୂର୍ଣ୍ଣିମାରେ ଭାଗବତଙ୍କୁ ପୂଜା କରାଯାଏ। କାରଣ ସେହିଦିନ ଚାରିଆଡ଼େ ଘରେ, ମନ୍ଦିର, ମଠବାଡ଼ି ଆଦି ଜାଗାରେ ଭାଗବତଙ୍କର ଜନ୍ମୋତ୍ସବ ନୀତି ପାଳନ କରାଯାଏ। ସ୍ୱୟଂ ଭଗବାନ। ଭଗବାନଙ୍କର ସମସ୍ତ ଲୀଳାମାନ ଅକ୍ଷର ମାଧ୍ୟମରେ ଅତି ବଡ଼ି ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯାହାକୁ ଆମେ ଶ୍ରୁତି କରି ପରମ ଆନନ୍ଦ ଲାଭ କରିଥାନ୍ତି। ଭଗବାନଙ୍କୁ ପୂଜା କରିବା ପାଇଁ ଅନେକ ନିୟମ ରହିଛି, କିନ୍ତୁ ମୁଁ ଅତି ସାଧାରଣ ଭାବରେ ପୂଜା କରିଥାଏ, କାରଣ ସମସ୍ତ ନୀତି ନିୟମ ମୋତେ ଜଣା ନଥାଏ। ପ୍ରଥମେ ମୁଁ ମୋ ଠାକୁର ଘରକୁ ସଫାସୁତୁରା କରିଦେଲି। ଅନ୍ୟ ଦେବତାମାନଙ୍କୁ ବା ଠାକୁରମାନଙ୍କୁ ସ୍ନାନ କରାଇଦେଲି। ପରେ ଭାଗବତଙ୍କ ପାଇଁ ଏକ ଆସ୍ଥାନ ତିଆରି କରିଥିଲି। ବ୍ୟାସାସନରେ ଭାଗବତଙ୍କୁ ବସାଇ ବସ୍ତ୍ର, ଫୁଲ, ଚନ୍ଦନ, ଦୁବ, ତୁଳସୀ ଆଦି ଲାଗି କରାଇଥିଲି। ତାଙ୍କ ଉଦ୍ଦେଶ୍ୟରେ ଏକ କଠଉ ମଧ୍ୟ ରଖିଥିଲି। ପରେ ଧୂପ ଦୀପ ଦେଇ ସାରିବା ପରେ ଫଳମୂଳରେ ପ୍ରସାଦ ଦେଇଥିଲି। 108 ଥର ହରେ କୃଷ୍ଣ ନାମ ଜାପ କରି ଭାଗବତର ଗୋଟିଏ ଅଧ୍ୟାୟ ପଢ଼ିବା ଆରମ୍ଭ କରିଥିଲି। ଅର୍ଥାତ୍ ଆଜି ଦିନରୁ